ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖିପାରୁଥିବେ ଯେମିତିକି ଆମେ ଧାମୁରୀ ମନ୍ଦିର ପାଖରେ ଯେଉଁ ଜେଟି, ସେଇଠି ଅଛୁ। ପାଣି କ'ଣ କେମିତି ହେଇଯାଇଛି ଦେଖିପାରୁଥିବେ, ଚାରିପଟରେ ପୁରା ଫୁଲ୍ ପାଣି। ସେଥିପାଇଁ ବୋଟ୍ ଫୋଟ୍ ବି ନାହିଁ ଆଜି ପାଖରେ, ଦୂରରେ ସବୁ ଆଙ୍କର ଲଗେଇକି ରହିଛନ୍ତି। ଏଇ ତ ଦେଖିପାରୁଥିବେ ପାଣି କେମିତି କ'ଣ ପୁରା ପାଖକୁ ପଳେଇ ଆସିଛି, ଦେଖୁଥିବେ, ଦେଖିପାରୁଥିବେ। ଆମେ ତ ଘରେ ବସିଥିଲୁ, ଭାଇ ଜଣକ ଡାକିକି ଆଣିଛନ୍ତି। ଡ୍ୟୁଟିଟା ଛୁଟି ଥିଲା। ପାଣି ତ ବହୁତ ଅଛି, କିନ୍ତୁ କଷ୍ଟ କରତେ ପଡ଼ିବ। ଦେଖିପାରୁଥିବେ ମାଲ ଆସିକି ଅନଲୋଡ଼ ହେଇଯାଇଛି। ଯେମିତିକି ନଈର ସେପଟେ ଯେଉଁ ଗାଁଟା ଅଛି, ସେଟା ହେଲା ତାଳଚୁଆ। ସେପଟକୁ ମାଲଟା ଯିବାର ଅଛି, ହେଲେ ବୋଟ୍ ତ ଆସିପାରୁନି। ସେଥିପାଇଁ ଅନଲୋଡ଼ କରିଦେଇକି ପଳେଇଲେ, ବୋଟ୍ ଆସିଲେ ନେଇକି ଯିବ। ଆଉ ପାଣି ଯେମିତି ହେଉଛି, କେଉଁ ବୋଟ୍ ଆସିବ ପାଖକୁ? ଲହଡ଼ି ପୁରା ଅଲଗା ପ୍ରକାର। ଦେଖିପାରୁଥିବେ ପାଣିର ମାନେ ଯେଉଁ ଛିଟକାଟା ମାରୁଛି, ଯେମିତି ମାଡ଼ ହେଇକି ଉପରକୁ ପଳେଇ ଆସୁଛି ପାଣି। ତ କୁମ୍ଭୀର ନ ଆସିବେ ବୋଲି ମାନେ ବି କ'ଣ? କୁମ୍ଭୀର ତ ସବୁବେଳେ ସୁଯୋଗର ମାନେ ସୁବର୍ଣ୍ଣ ସୁଯୋଗକୁ ଅନେଇକି ରହିଛି। ଟିକେ ହାଲକା ପାଇବ ମାନେ ତାର ବ୍ରେକଫାଷ୍ଟ ସେ କରେଇବ। ଏଇ ତ ୱାଓ, ସେପଟେ ଯେଉଁ ଦେଖା ହେଉଛି, ଦେଖିପାରୁଥିବେ, ସେଇପଟ ହେଲା ତାଳଚୁଆ। ସେପଟକୁ ଯିବ ନେଇକି ବୋଟ୍। ତାପରେ ଏଠି କିଛି ବ୍ୟାରିକେସନ୍ ନାହିଁ ନା, ପାଖକୁ ଗଲା ମାନେ ଡର, କୁମ୍ଭୀର ସାଙ୍ଗେ ସାଙ୍ଗେ ଆସିକି ଜାମ୍ପି ନେଇପାରେ। ସେଇଥିପାଇଁ ପାଣି ଯେତେବେଳେ ଅଧିକ ଆସେ, ସେଇ ସମୟରେ ବୋଟ୍ଟା ଆସେନା ପାଖକୁ। ଏପଟେ ତ ଦେଖିପାରୁଥିବେ ଘର ତଳ ପର୍ଯ୍ୟନ୍ତ ପଳେଇ ଯାଇଛି ପାଣି। ପିଲା ଦୁଇଟା କିନ୍ତୁ ଏନ୍ଜୟ କରୁଛନ୍ତି, ଯେଉଁ ମାନେ ପବନର ଯେଉଁ ମଜାଟାକୁ ପୁରା ଦୁଇଟା ପିଲା ଠିକ୍ ଫିଲ୍ କରୁଛନ୍ତି। ଏଇ ତ ଜୀବନ ଆଉ। ଆରେ, ଇଏ ଦୁଇ ଜଣ କ'ଣ ହଠାତ୍ ଉଠି ପଡ଼ିଲେ? ପଛପଟରୁ କୁମ୍ଭୀର ଆସିକି ଡାକିଲା ନା କ'ଣ? ଜଣା ତ ସେମିତି ପଡ଼ୁଛି। ହଁ, କୁମ୍ଭୀର ଆସିକି ଡାକିଛି ବୋଧେ। ଆଉ ଜୀବନ ପ୍ରତି କାହାର ବା ଲୋଭ ନାହିଁ? ମଣିଷ ମାତ୍ରକେ ଲୋଭ ଆଉ। ଠିକ୍ ଠିକ୍, ହଁ, କୁମ୍ଭୀର ଆସିଯାଇଛି, ଦେଖ। ଆରେ, ଇଏ କ'ଣ? ତାକୁ ଟେକିକି ପକେଇକି ଦେଖିବୁ ନା କୁମ୍ଭୀର ଆସିଛି କି ନାହିଁ? ଏ ଶଳା, କ'ଣ କରାଯିବ ତମେ? କୁମ୍ଭୀର, କୁମ୍ଭୀର ନାହାନ୍ତି, ନାହାନ୍ତି। ସିଏ ଏତେ ପାଣି ଲହଡ଼ିରୁ ଆସିବେନି ଏତେବେଳେ। ଏଇ ଲହଡ଼ି ଚାଲିଛି ନା, ଖାଲି ହେଇଥିନା ଯଦି ପାଣି। ଯାଉନୁ ତ ସେତିକି ବାଟ ଚାଲି ଚାଲି। ସେ ତାଙ୍କ ସହିତ ନା ନା, କିଛି ହବନି ବୋଲି ଜାଣିବୁ କେତେବେଳେ? ଯଦି ଫେରିଲା। ଯଦି ନ ଫେରିଲା, ପୁଣି କେମିତି କହିବୁ କିଛି ହେଲାନି? ନା, ଅବଶ୍ୟ ଆକାଶର ବହୁତ ଶକ୍ତି ଅଛି। ମାନେ କୁମ୍ଭୀର ମାନଙ୍କ ସହିତ ଲଢେଇ କରିକି ଥରେ 1999 ମସିହା ବାତ୍ୟାରେ ସେ ତ ଜନ୍ମ ହେଇନଥିଲା। ଏତେ ପାଣି, ବହୁତ ପାଣି ହେଇଛି ଏଥରକ ନା? ନହେଲେ କୁମ୍ଭୀର ସଂଖ୍ୟା କିଛି କମେଇ ଦେଇଥାନ୍ତା। ଜନ୍ମ ହେଇଯାଇଥିଲୁ, ହେଇନଥିଲୁ। ଯଦି ଜନ୍ମ ହେଇଥାନ୍ତା, ଅଧା କୁମ୍ଭୀର ସଂଖ୍ୟା କମେଇ ଦେଇଥାନ୍ତୁ। ପାଣି ପାଣି ଥାଏ, ଏତେ ଦେଖିପାରୁଥିବେ, ଜଳ ହିଁ ଜୀବନ। ଯେମିତିକି ପାଣି ଚାରିଆଡେ। ପାଣି ତ ନଥିଲେ କିଛି ହବ ନାହିଁ। ସେଇ ପାଣି ନ କାଢି ପାଇଲା ବେଳକୁ ତ ଅସୁବିଧା ହଉଛି। ଏଇଠୁ ପକେଇଦବ। ଆମର ଜେଠି ଆଜି ପୁରା ପାଣିମୟ। ପାଣି ନୁହେଁ। ଜଳମଗ୍ନ ଆଜି। ଆଜି ଆଜି ଜଳମଗ୍ନ। 5ଟା ପାହାଚ ଅଲରେଡି ବୁଡି ସାରିଲାଣି। ଆମେ ବି ବୁଡିଆ ବୁଡିଆ। ଏଇ ତ ଦେଖିପାରୁଥିବେ, ପାହାଚ ବୁଡି ସାରିଲାଣି। ଟିକେ ଦେଖି ଚାହିଁ ଦୂରେଇକି ରହୁଛୁ, କାହିଁକିନା କୁମ୍ଭୀରଙ୍କ ସହିତ ଆମର ଟିକେ ନିବିଡ଼ ସମ୍ପର୍କ ଅଛି। ଯେହେତୁ ଚିହ୍ନା କରିଥାନ୍ତା, ଦେଖା କରିତେ ପଳେଇ ଆସିପାରନ୍ତି। ଟିକେ ଛାଡିକି ରହିଛି। ମୋ ପଛପଟ ଯେମିତି ଦେଖିପାରୁଥିବେ, ଗୋଟେ ବୋଟ୍ ଅଛି। ରୁହନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ହଁ, ସେଇଟା ସେ ରହିଛି ସେଠି, ମାନେ ଷ୍ଟାଣ୍ଡ କରିକି, ମାନେ ଆଙ୍କର ଲଗେଇଛି ଚାରିପଟରୁ, ଦୁଇ ପଟରୁ ତ ସାୟଦ ଲଗେଇଥିବ। ଲଗେଇ ଗୋଟେ ଜାଗାରେ ଷ୍ଟାଣ୍ଡ କରିଛି, କାହିଁକିନା ପବନର ଯେଉଁ ଲହଡ଼ି ଟାଇପ୍ର ହେଉଛି ନା, କୁଆଡ଼େ ନେଇଯିବ କ'ଣ କିଛି ଠିକ୍ ନାହିଁ। ସବୁ ବୋଟ୍ ସେମିତି ରହିଛି ଷ୍ଟାଣ୍ଡ ହେଇକି। ପବନ କମିଲା ପରେ, ପାଣି ବି ଏବେ ବହୁତ ଅଛି, ତାପରେ ସେ ଯିବେ ଫିସିଂ। ଆଉ ଗଲା ପରେ ଇଲିଶି ଆସିବ, ଯେଉଁଟାକୁ ଆପଣମାନେ ଖାଇବେ। ଏଇ ତ ଆଉ ସବୁ ବୋଟ୍ ରହିଛି। ଏଇ ଭାଇ ଅଜୟ ନା କିଏ? ନିହାତି ଅଜୟ ମୋତେ ପଚାରୁଛନ୍ତି କି ଯେଉଁ ଭିଡ଼ିଓଟା ହେଲା, ସେଇଟା ୟୁଟ୍ୟୁବରେ ପଡ଼ିବ ନା ନାହିଁ? ମୁଁ କହିଲି ନିହାତି। ଗୋଟେ ଏଇ ଗୋଟେ କଥା ନା, ଆମେ ଆସୁଛୁ ଯେହେତୁ, ଗୋଟେ ଜିନିଷଟା ଆମେ ଦେଖିଲୁ, ପୁଣି ଆପଣମାନଙ୍କ ପାଖରେ, ଲୋକମାନଙ୍କ ପାଖରେ ପୁଣି ପହଞ୍ଚେଇବା ନା ନାହିଁ? ସେମାନେ ବି ଦେଖନ୍ତୁ, ଉପଭୋଗ କରନ୍ତୁ। ଦେଖିପାରୁଥିବେ, ସେ ଯେଉଁ ରୋଡ଼ର ସେପଟେ, ସେଟା ହେଲା ଧାମୁରୀ ମନ୍ଦିର। ରୋଡ଼ଟା କ୍ରସ୍ କଲା ପରେ ଯେଉଁଟା ଦେଖାଯାଉଛି, ସେଟା ହେଲା ଧାମୁରୀ ମନ୍ଦିର। ମନ୍ଦିରର ଏପଟେ ଜେଠି, ଯେଉଁଠିକି ଆମେ ଅଛୁ। ରହିଲି ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।